ବିଧାନସଭା ନିର୍ବାଚନରେ କମି କମି ଯାଉଛି ବିଜେପିର ଭୋଟ ପ୍ରତିଶତ। ଆସନ୍ତା 10 ତାରିଖରେ ଦକ୍ଷିଣ ଭାରତର ଏକମାତ୍ର ରାଜ୍ୟ କର୍ଣ୍ଣାଟକ ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। କର୍ଣ୍ଣାଟକରେ ବିଜେପି ସରକାରରେ ଥିବାବେଳେ ଆସନ୍ତା ନିର୍ବାଚନରେ ପୁଣି କ୍ଷମତା ବଜାୟ ରଖିବାକୁ ପ୍ରାଣପଣେ ଚେଷ୍ଟା କରୁଛି ଦଳ। ତେବେ ଏଠାରେ ଅଙ୍କ କିନ୍ତୁ ଭିନ୍ନ କଥା କହୁଛି। ଚଳିତ ବର୍ଷ କର୍ଣ୍ଣାଟକକୁ ମିଶାଇ ମୋଟ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ ମଧ୍ୟ ଚଳିତ ବର୍ଷ ପ୍ରଥମ କରି ନିର୍ବାଚନ ହେବାର ସମ୍ଭାବନା ରହିଛି। ଏହାପରେ 2024 ଲୋକସଭା ନିର୍ବାଚନ ହେବ। ଏହାରି ଭିତରେ ଯେଉଁ ସବୁ ରାଜ୍ୟରେ ତ୍ରିମୁଖୀ କିମ୍ବା ବହୁମୁଖୀ ଲଢ଼େଇ ହେବ, ସେଠାରେ କ୍ଷମତାକୁ ଆସିବାକୁ ହେଲେ ବିଜେପିକୁ ସର୍ବାଧିକ ପ୍ରତିଶତ ଭୋଟ ହାତେଇବାକୁ ହେବ। 2019 ଲୋକସଭା ନିର୍ବାଚନ ଭୋଟ ପ୍ରତିଶତକୁ ଦେଖିଲେ ବିଜେପି 11ଟି ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ 50 ପ୍ରତିଶତରୁ ଅଧିକ ଭୋଟ ପାଇଥିଲା। ହେଲେ ବିଧାନସଭା ନିର୍ବାଚନରେ ଦିନକୁ ଦିନ କମିବାରେ ଲାଗିଛି ବିଜେପିର ଭୋଟ ପ୍ରତିଶତ। 2018ରୁ 2023 ମଧ୍ୟରେ ହୋଇଥିବା ବିଧାନସଭା ନିର୍ବାଚନର ଫଳାଫଳକୁ ଦେଖିଲେ ତାହା ସ୍ପଷ୍ଟ ଜଣାପଡ଼ୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗଡ଼ କୁହାଯାଉଥିବା ଗୁଜୁରାଟରେ ବିଜେପିକୁ ମିଳିଥିଲା 52.5% ଭୋଟ। ସେହିପରି ଅରୁଣାଚଳ ପ୍ରଦେଶରେ 50.8%, ଉତ୍ତରାଖଣ୍ଡରେ 44.3%, ହିମାଚଳ ପ୍ରଦେଶରେ 43% ଏବଂ ଉତ୍ତରପ୍ରଦେଶରେ ମାତ୍ର 41.2% ଭୋଟ ମିଳିଥିଲା। ବିଜେପିର ଏହି ଭୋଟ ହାର ଦେଖିଲେ କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନାରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିଜେପି ଭୋଟ ହ୍ରାସ ହେବା ସହ କ୍ଷମତା ହାସଲ କରିବାର ସମ୍ଭାବନା କ୍ଷୀଣ ହୋଇପାରେ ବୋଲି ମତ ପ୍ରକାଶ କରିଛନ୍ତି ରାଜନୈତିକ ସମୀକ୍ଷକ।